ହିଙ୍ଗୁଳା ମନ୍ଦିରରେ। ତ ଦେଖନ୍ତୁ ମନ୍ଦିରକୁ। Close till I get up. Time is barely on our side. I don't wanna waste what's left. Hi guys, ତ ଆଜି ମୁଁ ଗୋଟେ ପଢ଼ିବାକୁ ଯାଉଛି। ତ ମୁଁ ଯାଉଛି ମା ହିଙ୍ଗୁଳା ମନ୍ଦିର। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways. हाय फ्रेंड्स, तो आम किसी समय भितर पहुँचू। तो वीडियो को लाइक करूँ, शेयर करूँ और सब्सक्राइब करूँ। तो वीडियो को देखते धन्यवाद। Through the highways, till my shadow turns to sun rays. And on we'll go. तो ଏବେ ଚାଲନ୍ତୁ ମାଙ୍କ ପାଇଁ ଭୋଗ କିଣିଦେବା, ତାପରେ ଦର୍ଶନ କରିବା। हाय फ्रेंड्स, तो ମୁଁ ଆସି ପହଞ୍ଚାଇଛି ହିଙ୍ଗୁଳା ମନ୍ଦିରରେ। ତ ଦେଖନ୍ତୁ ମନ୍ଦିରକୁ। मंदिर विषय किसी पचारे आम नना को नना किसी कहे आम मंदिर विषय वीडियो को प्लीज लाइक शेयर
ଟିକେ ତ ନା କହିବେ ଟିକେ ମନ୍ଦିର ବିଷୟରେ ଟିକେ। ମନ୍ଦିର ବିଷୟରେ ଠାକୁରାଣୀଙ୍କର ବହୁତ ପୂର୍ବରୁ ତାର କୌଣସି ପାଣ୍ଡୁଲିପି ବା କୌଣସି ଐତିହାସିକ ମାନେ ବ୍ୟାଖ୍ୟା କରିନାହାନ୍ତି ଯେ ମାଆଙ୍କର କେଉଁ ଦିନଠୁ ଅବସ୍ଥିତ। ତେଣୁ ଯାହା ଲୋକଲୋଚନକୁ ଆସେ ଲୋକଙ୍କ କଥାରୁ ଯାହା ଆସେ ଯେ ଜଗନ୍ନାଥଙ୍କର ରୋଷଶାଳାରେ ଅଧିକାରିଣୀ ହେଉଛନ୍ତି ମା ହିଙ୍ଗୁଳା। ତେଣୁ ସେ ବିଦର୍ଭରେ ଥିଲେ, ସେହି ସମୟର ରାଜା ଯିଏ ଥିଲେ ସେ ପୁରୀର ରାଜା ଗଜପତି ଥିଲେ। ସେହି ସମୟରେ ବିଦର୍ଭ ଯାଇକରି ହିଙ୍ଗୁଳାଙ୍କୁ ଧରିକିରି ଆସିଲେ। ଆସିବା ସ୍ଥଳରେ ସେ ଏଇଠି ବିଶ୍ରାମ ନେଲେ। ବିଶ୍ରାମ ନେବା ସମୟରେ ମା ଆଉ ନାହାନ୍ତି। ତେଣୁ ଯେତେବେଳେ ଦେଖିଲେ ଯେ ମା ଆଉ ନାହାନ୍ତି, ସେ ସ୍ୱପ୍ନାଦେଶରେ ଜଣାଇଲେ, ଶୂନ୍ୟବାଣୀ ହେଲା ଯେ ମୋର ହେଉଛି କର୍ମକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଏବଂ ପୂଜାକ୍ଷେତ୍ର ହେଉଛି ଏଇଠି ଜାଗା, ମାନେ ଏଇଟା ଗୋପାଳ ପ୍ରସାଦ। କିନ୍ତୁ ଆଗ ଥିଲା ଗୋପାଳଗଡ଼। ରାଜୁଳା ସମୟର ନାଁ ହେଉଛି ଗୋପାଳଗଡ଼। ତେଣୁ ସେଇଦିନ ଠାରୁ ମାଆଙ୍କର ଏଠି ଆସ୍ଥାନ ଅଛି। ମାଆଙ୍କର ଦୁଇଟି ପୂଜା ହୁଏ, ଦୁର୍ଗା ପୂଜା। ଗୋଟିଏ ହେଲା ଶାରଦୀୟ ଦୁର୍ଗା ପୂଜା, ଗୋଟିଏ ହେଲା ବାସନ୍ତିକ ଦୁର୍ଗା ପୂଜା। ବାସନ୍ତିକ ଦୁର୍ଗା ପୂଜା ହେଉଛି ମାଆଙ୍କର ହେଉଛି ମୁଖ୍ୟ। ତେଣୁ ଚୈତ୍ର ମାସରେ ଯେଉଁ ହୁଏ ମାଆଙ୍କର ପର୍ବ, ସେଇଟା ହେଉଛି ବାସନ୍ତିକ ଦୁର୍ଗା ପୂଜା। ଏଇ ବାସନ୍ତିକ ଦୁର୍ଗା ପୂଜାରେ ବହୁତ ତା'ର ନୀତି ନିୟମ ରହିଛି। ପ୍ରଥମ ଫାଲ୍ଗୁନ ମାସର ପୂର୍ଣ୍ଣମା ପରଠାରୁ ଆରମ୍ଭ କରି ମାଆଙ୍କର ପ୍ରତି ଗୁରୁବାର ପୂଜା ହୁଏ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ଯିଏ ସହତରୀ ଅଛି କୁଟିଶୁଣୀ, ସେଠିକାର ମଧ୍ୟ ସେ ଏଠି ପୂଜା ହୁଅନ୍ତି। ତେଣୁ ସେଇ ରାତ୍ରିରେ ଯେଉଁଦିନ ଏଠି ମାଆଙ୍କ ହିଙ୍ଗୁଳାଙ୍କର ପୀଠରେ ଯେଉଁଦିନ ବଡ଼ମଣ୍ଡପରେ ପୂଜା ହୁଅନ୍ତି, ତାର ଯେଉଁ ଚାଉଳରେ ପୂଜା ହେବେ, କୁଟିଶୁଣୀ ମନ୍ଦିରରେ ଅଖଣ୍ଡ ଦୀପ ଲାଗି ସେଠି ସନ୍ଧ୍ୟା ଆଳତୀ କରାଯାଏ। ସେଇ ଧାନକୁ ବାଘ ମୁଖା ପିନ୍ଧେଇକିରି କୁଟାଯାଏ। ପୁରୁଷ ଲୋକ ହିଁ କୁଟନ୍ତି। ସେହି ଚାଉଳରେ ମାଆଙ୍କଠାରେ ପୂଜା ହୁଏ। ତେଣୁ ଏଇ ଯେଉଁ ଚୈତ୍ର ମାସର ବାସନ୍ତିକ ଦୁର୍ଗା ପୂଜା ହୁଏ, ସେଟା ଦୀର୍ଘ 1.5 ମାସ। ତେଣୁ 1.5 ମାସ ହୁଏ। ତେଣୁ ମାଆଙ୍କର ସେ 10 ଦିନ, 15 ଦିନ, 11 ଦିନ, 9 ଦିନ, 7 ଦିନ ଏମିତି ଥାଏ। ମାଆଙ୍କର ଉଭା ସ୍ଥଳରେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ମା ହିଁ ନିରୂପଣ କରିଥାନ୍ତି। ସେହି ସମୟରେ ମାଆଙ୍କର ସେଠି ଅଗ୍ନି ଉପରେ ମା ସର୍ବସାଧାରଣ ବା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ସେହି ଜାଗାରେ ବନ୍ଦାପନା ବିଭିନ୍ନ ପ୍ରକାର ଦର୍ଶନୀ ଭକ୍ତମାନେ ଆସିକରି ସେଠି ତା'ର ଭୋଗରାଗ ସବୁ ଲଗାନ୍ତି ଏବଂ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ହୁଏ ମାଆଙ୍କର ହେଉଛି ବଡ଼ ପର୍ବ। ବିଷ୍ଣୁ ଚତୁର୍ଦ୍ଦଶୀରେ ମାଆଙ୍କର ଯେଉଁ ଚଳନ୍ତି ପ୍ରତିମା ଏଠିକି ଆସି ଏଠି ମାଆଙ୍କର ପୂଜା ହୁଏ। ପତିଆର ପୂଜା ବି ଗୋଟେ ହୁଏ ଏବଂ ଏଠୁ ସେ ପତିଆର ଯାଇକିରି ସେଠି ଉଭାସ୍ଥଳରେ ଯାଇକିରି ସେଠି ପତିଆର ତାଙ୍କର ଯେଉଁ କାଳସୀ ଆସିଥାଏ ସେଠି ସେ ଶେଷ ହୁଅନ୍ତି। ତାପରେ ତା ପଛେ ପଛେ ଠାକୁରାଣୀ ଯାଆନ୍ତି ସେ ଉଭାସ୍ଥଳକୁ। ଉଦା ସମୟରେ ପଞ୍ଚୋପଚାର ପୂଜା ହୁଏ। ପଞ୍ଚୋପଚାର ପୂଜା ହେଇକି ମାଆଙ୍କର ପୂର୍ଣ୍ଣାହୁତି ଦିଆ ହୁଏ। ଏହି ପ୍ରକାର ମାଆଙ୍କର ଶେଷ ପର୍ବ। ତେଣୁ ଚତୁର୍ଦ୍ଦଶୀ ଠାରୁ 9 ଦିନ ଜଗନ୍ନାଥଙ୍କର ଯେଉଁ ନବଦିନ ଯାତ୍ରା, ଶ୍ରୀ ହିଙ୍ଗୁଳା ମାଆଙ୍କର ନବଦିନ ଯାତ୍ରା। ସେ ନବଦିନ ଯାତ୍ରାରେ ଶେଷ ସମୟ ବି ଶୀତଳ ଯାତ୍ରା। ସେ ହେଉଛି ଶୀତଳା ଦେବୀଙ୍କର ପୂଜା ହୁଏ। ଶୀତଳା ଦେବୀଙ୍କର ପୂଜା ସମୟରେ ମାଆଙ୍କର ପଞ୍ଚୋପଚାର ପୂଜା ହୁଏ। ପଞ୍ଚୋପଚାର ପୂଜା ହେଇକରି ରାଜ୍ୟ ରାଜା ସାହେବ ଯେହେତୁ ଆସନ୍ତି ତାଙ୍କର ଇଷ୍ଟଦେବ ଯେଉଁ ହିଙ୍ଗୁଳା। प्लीज आम चैनल को सब्सक्राइब करो।